ବର୍ତ୍ତମାନ ଶାଶ୍ୱତ ଆପଣ ପାଖକୁ ଆସିବାକୁ ଚାହିଁବି। ଓଡ଼ିଶାର ଲାଇଫ୍ ଲାଇନ୍ ହେଉଛି ମହାନଦୀ, ଏବଂ ବର୍ତ୍ତମାନ ସମୟ ଆପଣ ଦେଖନ୍ତୁ ଓଡ଼ିଶାର ଜୀବନରେଖା ଲାଇଫ୍ ଲାଇନ୍ ଯେଭଳି ଭାବରେ ଶୁଷ୍କ ଅବସ୍ଥାରେ ରହିଛି, ଯେଉଁଠି ଆପଣ ଦେଖନ୍ତୁ ଗ୍ରୀଷ୍ମ ଋତୁ ଆସିନି, ଶୀତ ଆରମ୍ଭରୁ ହିଁ ଆଣ୍ଠୁଏ ପାଣି ମାତ୍ର ଅଛି। ତ ଆଗକୁ କିଭଳି ସ୍ଥିତି ହେବ ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଶ୍ନ, କାହିଁକିନା ଏ ମହାନଦୀ ଉପରେ ସ୍ଥାନୀୟ ଅଞ୍ଚଳର ଅନେକ ଲୋକମାନେ ନିର୍ଭର କରନ୍ତି, ପାଣି କଥା କହନ୍ତୁ କି ସେମାନେ ଦେଖିବେ କି ଜୀବିକା ମଧ୍ୟ ନିର୍ଭର କରନ୍ତି ମାଛ ଧରିକି। ବର୍ତ୍ତମାନ ସେମାନେ କରିବେ କ'ଣ, ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି ସେଠାକାର ସ୍ଥିତି କିଭଳି ଅଛି? ହଁ, ନିହାତି ଭାବେ ସ୍ୱାଗତ। ଦେଖନ୍ତୁ, ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଯେଉଁ ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ମହାନଦୀ ବର୍ତ୍ତମାନ ଶୁଖିବାର ଶୁଖି ଶୁଖି ଗଲାଣି। ଶୀତ ଋତୁ ଆରମ୍ଭରୁ ଯାହା ରହିଛି ମହାନଦୀ ବର୍ତ୍ତମାନ ଶୁଖିବାକୁ ବସିଲାଣି, ଯେଉଁଠି ଦେଖିବେ ଖାଲି ବାଲୁକାମୟ, ଗୋଟେ ପ୍ରକାର ମରୁଭୂମିର ଭ୍ରମ ସୃଷ୍ଟି କରୁଛି। ଅନ୍ୟପଟରେ ମତ୍ସ୍ୟଜୀବୀ କୁହନ୍ତୁ, ସ୍ଥାନୀୟ ସହରବାସୀ କୁହନ୍ତୁ, କି ଯେଉଁ ରହିଛି ମନମୁଣ୍ଡା ଠାରୁ ଅତଲସରା ପର୍ଯ୍ୟନ୍ତ, ପ୍ରାୟ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ କିଲୋମିଟର ଦେଇକି ଯାହା ରହିଛି ବୌଦ୍ଧ ଜିଲ୍ଲାର କୂଳେ କୂଳେ ମହାନଦୀ ଯାଇଛି। ସବୁ ଗ୍ରାମ କହିବାକୁ ଗଲେ ସମସ୍ତେ ମହାନଦୀ ଉପରେ ନିର୍ଭର କରନ୍ତୁ। ସେ ଚାଷ କଥା କୁହନ୍ତୁ, ସେ ମତ୍ସ୍ୟ ଧରିବା କଥା, ମତ୍ସ୍ୟଜୀବୀମାନେ ମତ୍ସ୍ୟ ଧରି ନିଜର ଜୀବିକା ନିର୍ବାହ କରନ୍ତି, ଅନ୍ୟପଟରେ ସହରକୁ ମଧ୍ୟ ପାଣି ଦେଇଥାନ୍ତି। ଏବେ ଯେହେତୁ ଶୁଖିଯାଇଛି ମହାନଦୀ, ତାକୁ ନେଇକି ଏବେ ବର୍ତ୍ତମାନ ଅଞ୍ଚଳବାସୀ କୁହନ୍ତୁ, ଜିଲ୍ଲାବାସୀ ସମସ୍ତେ ବର୍ତ୍ତମାନ ଚିନ୍ତା ପ୍ରକଟ କରୁଛନ୍ତି। ଗୋଟିଏ ପଟେ ଯେତେବେଳେ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି, ସେତେବେଳେ ଯେଉଁ ବର୍ଷା ଦିନେ ଆମେ ଦେଖିଛେ, ଆମେ ମଧ୍ୟ ଦେଖେଇଛେ ବର୍ଷା ଦିନେ କିଭଳି ଭାବେ ବନ୍ୟା ପରିସ୍ଥିତି ରହିଥିଲା। ଯେତେବେଳେ ବନ୍ୟା ସ୍ଥିତି ହେଉଛି, ଛତିଶଗଡ଼ ପାଣି ଛାଡ଼ି ଦେଉଛି ଓଡ଼ିଶାକୁ, ଯାହାଫଳରେ ବୌଦ୍ଧ ଜିଲ୍ଲା କୁହନ୍ତୁ, ତଳମୁଣ୍ଡରେ ଥିବା କଟକ ଜିଲ୍ଲା, ନୟାଗଡ଼ ଜିଲ୍ଲା ସମସ୍ତେ ପ୍ରଭାବିତ ହେଉଛନ୍ତି। କିନ୍ତୁ ଯେତେବେଳେ ଖରାଦିନ ଆସୁଛି, ସେତେବେଳେ ପାଣିକୁ ବ୍ୟାରେଜ ସହଜରେ ଅଟକାଇ ରଖାଯାଉଛି, ଯାହାଫଳରେ ତଳମୁଣ୍ଡ ଅଞ୍ଚଳର ଲୋକମାନେ ହଇରାଣ ହେଉଛନ୍ତି। ଅନ୍ୟପଟରେ ବୌଦ୍ଧ ଜିଲ୍ଲାର ସ୍ଥିତି କହିବାକୁ ଗଲେ ବର୍ତ୍ତମାନ ସଙ୍କଟପୂର୍ଣ୍ଣ କହିବାକୁ ଗଲେ, ଯାହା ରହିଛି ଜିଲ୍ଲାକୁ ବର୍ତ୍ତମାନ ପାଣି ଯେଉଁ ଯୋଗାଉଥିବା ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ସେ ଗୋଟିଏ ଟାଇମ୍ ହିଁ ପାଣି ଯୋଗାଉଛି, ଯାହାର ପାଣି ସଙ୍କଟ ବର୍ତ୍ତମାନ ଦେଖାଯାଇଛି ବୌଦ୍ଧ ଜିଲ୍ଲାରେ। ଅନ୍ୟପଟରେ ଦେଖିବାକୁ ଗଲେ ଯେଉଁଭଳି ଭାବେ ମହାନଦୀ 82 ବନ୍ୟା କଥା କହିବା, ଯେତେବେଳେ 82 ବନ୍ୟା ଆସିଥିଲା, ସେତେବେଳେ ମହାନଦୀର ଯେଉଁ ଶଯ୍ୟା ଥିଲା ସମ୍ପୂର୍ଣ୍ଣ ଭାବେ ବାଲିରେ ପୋତି ହୋଇଯାଇଛି, ଯାହାଫଳରେ କିଛି ବି ପାଣି ଆସିଲେ ଯାହା ରହିଛି ସମସ୍ତ ପାଣି ବୋହିଯାଉଛି ସମୁଦ୍ରକୁ। ଅନ୍ୟପଟରେ ଦେଖିବାକୁ ଗଲେ ଏହାକୁ ମଧ୍ୟ ପୁନରୁଦ୍ଧାର କରାଯାଉ। ସେପଟେ ଦେଖିବାକୁ ଗଲେ ଯେତେବେଳେ ଏହାକୁ ହଜାର ହଜାର କ୍ୟୁସେଟ୍ ଜଳ ଯେତେବେଳେ ବନ୍ୟାରେ ବୋହିଯାଉଛି, ତାକୁ ଷ୍ଟୋରେଜ୍ କରିବା ପାଇଁ ଯେତେବେଳେ ଆମେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ କଥା ହୋଇଥିଲୁ ଏ ବାବଦରେ, ଆଉ ମନ୍ତ୍ରୀ ଯିଏ ରହିଛନ୍ତି ଆମର ପ୍ରଦୀପ କୁମାର ଅମାତ, ଯିଏ ପରିବେଶ ମନ୍ତ୍ରୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହୋଇଥିଲୁ। ସେ କହିଛନ୍ତି ଯେ ଆମେ 2017 ମସିହାରେ ଏଥିପାଇଁ ଗୋଟିଏ ପ୍ରକଳ୍ପ ଆସିଥିଲା, କିନ୍ତୁ ସ୍ଥାନୀୟ ଲୋକଙ୍କର ଇଚ୍ଛା ପ୍ରକଟ କରିନଥିଲେ, ସେଥିପାଇଁ ଏହା ମଧ୍ୟ ସ୍ଥଗିତ କରାଯାଇଛି। ଦେଖନ୍ତୁ ବର୍ଷା ଦିନେ ବନ୍ୟାରେ କୂଳ ଲଙ୍ଘେ ନଦୀ, ଏବଂ କିଭଳି ଭାବରେ ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହୋଇଥାଏ, କିନ୍ତୁ ଆପଣ ଦେଖନ୍ତୁ ଶୀତ ଦିନେ ପାଣି ନାହିଁ, ମାତ୍ର ଆଣ୍ଠୁଏ ପାଣି। ତ ଆଗକୁ ଯେହେତୁ ଗ୍ରୀଷ୍ମ ଋତୁ ରହିଛି ଏବଂ ପ୍ରବଳ ଖରା ହେବ, ଉତ୍କଟ ଗୋଟେ ପାନୀୟ ଜଳ ସମସ୍ୟା ମଧ୍ୟ ସାମ୍ନା କରନ୍ତି ସ୍ଥାନୀୟ ଲୋକମାନେ, ଏହାକୁ ନେଇକି ଜିଲ୍ଲାବାସୀଙ୍କର କ'ଣ ଦାବି ରହିଛି, ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି? ହଁ, ନିହାତି ଭାବରେ ଦେଖନ୍ତୁ, ଏ ବର୍ଷ କଥା ନୁହେଁ, ଏହା ବର୍ଷ ଦୀର୍ଘ 10 ବର୍ଷ ଧରି ଏଇଭଳି ସ୍ଥିତି ଲାଗି ଆସୁଛି। ବନ୍ୟାବେଳେ ବନ୍ୟା ପାଣି ଯାଉଛି, ଘରଦ୍ୱାର ବୁଡ଼ୁଛି, ଏଇଭଳି ଭାବେ ହନ୍ତସନ୍ତ ହେଉଛନ୍ତି ଲୋକ। କିନ୍ତୁ ଶୀତ ଦିନ ଯେତେବେଳେ ଆରମ୍ଭ ହେଉଛି, ନଦୀ ପୁରା ଖାଲି ହୋଇଯାଉଛି, ମରୁଭୂମି ସଦୃଶ ରହୁଛି, ପାଣି ସମ୍ପୂର୍ଣ୍ଣ ଭାବେ ଶୁଖିଯାଉଛି, ଆଉ ଏହାର ଇଫେକ୍ଟଟା ସିଧାସଳଖ ବୌଦ୍ଧ ଜିଲ୍ଲାବାସୀଙ୍କ ଉପରେ ପଡ଼ୁଛି, ଆଉ ସମ୍ପୂର୍ଣ୍ଣ ଭାବେ ପାଣି ଯେଉଁ ସମସ୍ୟା ରହୁଛି ଉତ୍କଟ ହୋଇଯାଉଛି। ଏମିତି ହେଉଛି ସ୍ଥିତି, ଯେଭଳି ପାଣି ଯେଉଁ ପ୍ରକଳ୍ପଗୁଡ଼ିକ ରହୁଛି ସେ ପାଣି ଯୋଗାଇ ପାରୁନି ସହରକୁ, ଯାହାଫଳରେ ବାହାରୁ ପାଣି ମଗେଇବାକୁ ପଡ଼ୁଛି ବୌଦ୍ଧ ଜିଲ୍ଲାକୁ। ଅନ୍ୟପଟେ ବିଭିନ୍ନ ସମୟରେ ପାଣି ପିଇବାକୁ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଗୋଳିଆ ପାଣି ମଧ୍ୟ ବାଧ୍ୟ ହୋଇ ସହରବାସୀଙ୍କୁ ଯୋଗାଇବାକୁ ପଡ଼ୁଛି। ଅନ୍ୟପଟେ ଏଥିପାଇଁ ସ୍ଥାୟୀ ସମାଧାନ କହିଲେ କୌଣସି ପ୍ରକାର ନିଆଯାଉନି, ଦୀର୍ଘ ମିଆଦୀ ଯୋଜନା କୌଣସି କରାଯାଉନି। ଗୋଟିଏ କଥା କରାଯାଉଛି ଯେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆରପଟେ ଜିଲ୍ଲା ରହିଛି, ଯେଉଁ ଆଠମଲ୍ଲିକ ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ, ସେପଟେ ଯେହେତୁ ପାଣିର ଧାର ରହୁଛି, ସେପଟୁ JCB ସାହାଯ୍ୟରେ କାଟିକି ଏପଟକୁ ପାଣି ଅଣାଯାଉଛି, ସେଇ ଗୋଟିଏ କଥା କରି ଜିଲ୍ଲା ପ୍ରଶାସନ ଚୁପ୍ ହୋଇଯାଉଛି। ଏହାଦ୍ୱାରା କ'ଣ ହେଉଛି କି ନିହାତି ଭାବରେ ପାଣି ଯୋଗାଇ ପାରୁନି, ଏଇ ଯେଉଁ ଛୋଟ ଧାରଟି ପାଣି ଯୋଗାଇ ପାରୁନି ବୌଦ୍ଧ ଜିଲ୍ଲାକୁ। ତେଣୁକରି ଏଥିପାଇଁ ନିହାତି ଭାବରେ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହିଛି। ଖାଲି ଯେ ଧାର କାଟିଦେଇ ଆରପଟୁ ଆର କୂଳରୁ ଧାର କାଟିଦେଇ ଏପଟକୁ ଆଣିକି ପାଣି ଯୋଗାଇବାଟା ଏତେ ଲୋକଙ୍କୁ ସମ୍ଭବପର ହେଉନାହିଁ, ନିହାତି ଭାବରେ ଜଳ କଷ୍ଟ ଭୋଗୁଛନ୍ତି ବୌଦ୍ଧ ଜିଲ୍ଲାବାସୀ। ଅନ୍ୟପଟରେ ଏଭଳି ସ୍ଥିତି ଦୀର୍ଘ ଦିନ ଧରି ଚାଲିଆସୁଛି। ସ୍ୱାଗତିକା, ନିଶ୍ଚିତ ଭାବରେ ଏ ଦିଗରେ ଗୋଟେ ଦୀର୍ଘମିଆଦୀ ଯୋଜନା କରିବାର ଆବଶ୍ୟକତା ରହିଛି ଶାଶ୍ୱତ, କାହିଁକିନା ଯେଉଁ ପ୍ରକାର
स्थिति रही तो आखिरी गोटे दीर्घ मियादी योजना करार आवश्यकता रही तो ए दिगरे सहरवासी कौन रही प्रतिक्रिया कहीं आप देखते जब शीत दिन एभली स्थिति तो आगक खरा दिन उत्कट पानी जल समस्या सामना करपरती असुविधार सामना करपरती तो से कौन चाहते स्वागत जहाँ रही सहरवासी सहित कि बुद्धिजीवी सहित आम कथु ए विषय प्रतिक्रिया नहींलु से कहवा कथा जे सरकार जो जिला प्रशासन रही तार दूरदृष्टि अभाव रही जिते बड़े पा बोई जाऊँ अटके कौन समस्या नुहे बर्ष बर्ष समस्या।